ବହୁତ ଉତ୍ସାହିତ ଅଛି ଆଉ ବହୁତ ବଡ଼ ରେସ୍ପନ୍ସିବିଲିଟି କହିବାକୁ ଗଲେ କାହିଁ ଯେ ନ୍ୟାସନାଲ୍ ଆୱାର୍ଡ଼ କରିବ ଆଉ ଉତ୍ସାହିତ କରିବ ଏହା ନିଶ୍ଚୟ କରିବ କାହିଁ ଯେ ଏଇଟା ଆମର ପ୍ରଥମ ସିନେମା ଥିଲା ଆଉ ଆମ ପୁରା ଟିମ୍ ୟଙ୍ଗ ଥିଲା ନୂଆ ପିଲା ପ୍ରାୟ ସମସ୍ତେ ଥିଲେ ଆଉ ପ୍ରଥମ ସିନେମାରେ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଆଶା କରୁଛୁ ଆଗକୁ ଆହୁରି ଭଲ ଭଲ ସିନେମା କରିବୁ ଏଇଟା ଗୋଟେ ଜଷ୍ଟ ଷ୍ଟେପିଂ ଷ୍ଟୋନ୍ କହିବାକୁ କହିଲେ ଭଲ ହେବ ତାଠୁ ଏଠୁ ବହୁତ ଜିନିଷ ଆମକୁ ଏଠୁ ଶିଖିବାକୁ ବି ମିଳିଛି ତ ଆଗକୁ ଆହୁରି ଭଲ ଭଲ କରିବୁ ସେ ତ ପ୍ରାୟ ସମସ୍ତେ ଜାଣିଛନ୍ତି କାହିଁ ଯେ ଏଇଟା ଲାଷ୍ଟ ଇୟର୍ ରିଲିଜ୍ ହେଇଥିଲା ବହୁତ ବଡ଼ କମର୍ସିଆଲ୍ ବ୍ଲକ୍ବଷ୍ଟର୍ ହେଇଥିଲା ଆଉ ଆଟଲିଷ୍ଟ ଏତିକି କହିପାରିବି ଯେତିକି ପଇସା ଲାଗିଥିଲା ସେତିକି ଉଠିଥିଲା ପ୍ଲସ୍ ପ୍ରଫିଟ୍ ସହିତ ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶାରେ ସିନେମା କରିବା ପାଇଁ କାହିଁ ଯେ ଯଦି ଆପଣ ମାର୍କେଟକୁ ଦେଖିକି ଇନଭେଷ୍ଟ କରିବା କଥା କି ଯେତିକି ରିଟର୍ଣ୍ଣ ଆସିପାରିବ ସେହି ହିସାବରେ ଇନଭେଷ୍ଟ କରିବା କଥା ଆଉ ବହୁତ କ୍ଲେଭରଲି ପ୍ଲାନ୍ଡ ୱେରେ କରିବା କଥା କାହିଁକି ଅଲ୍ଟିମେଟଲି ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ବିଜନେସ୍ ଏଇଟା ତ ସେଇ ଜିନିଷ ଗୁଡ଼ା ଯଦି ଆପଣ ଭାବିଛନ୍ତି କି କରିବେ ମାର୍କେଟ ସାଇଜ୍ ଦେଖିକି ବିଜନେସ୍ଟା କରିବେ ତାହେଲେ ସେଇଟା ନିଶ୍ଚୟ ପ୍ରଫିଟେବଲ୍ ହେବ ତ ବିଜନେସ୍ ୱାଇଜ୍ ବି ପ୍ରଫିଟେବଲ୍ ହେଲା ଆଉ କ୍ରିଟିକାଲି ବି ଆକ୍ଲେମ୍ ହେଲା ହଁ ନିହାତି କାହିଁକି ମୁଁ କେବେ ବି ମାନେ ଷ୍ଟାରକାଷ୍ଟ ଭଲ ଥିଲେ ଏଇ ସିନେମା ଚାଲିବ ସେଇଟା ମୁଁ କେବେ ବିଶ୍ୱାସ କରେନି ହଁ ଭଲ ଆକ୍ଟର ଥିବା ଦରକାର ଭଲ ଷ୍ଟାର ଥିବା ଦରକାର ଦୁଇଟା ଅଲଗା ଜିନିଷ କଣ୍ଟେଣ୍ଟରେ ଦମ୍ ଥିଲା ଆମର ଷ୍ଟୋରି ହିଁ ମେନ୍ ଷ୍ଟାର ଆଉ ଆମ ପୁରା ଟିମ୍ ଆମର ଷ୍ଟାର ତେଣୁ ମୁଁ ଜାଣିଥିଲି କି କେଉଁଠି ନା କେଉଁଠି ନିଶ୍ଚୟ ଦର୍ଶକଙ୍କ ଭିତରେ ସିନେମାଟା ପଶିବ ଆଉ ଭିତରେ ଟଚ୍ କରିବ ରିଲେଟ୍ କରିପାରିବେ ସମସ୍ତେ ସିନେମା ଯିଏ ବି ଦେଖିଛନ୍ତି ତ ସେଇଟା ହେଲା ସେଇଟା ହେଲା ପରେ ମୋ ହିସାବରେ ମୋତେ ଲାଗୁଛି ଜୁରି ମେମ୍ବର୍ସମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ସିନେମାଟା ନହେଲେ କାହିଁ ସିଲେକ୍ଟ କରିବ ଆଗାମୀ ବହୁତ ଗୁଡ଼େ ଜିନିଷ ଅଛି ମଲ୍ଟିପୁଲ୍ ଜନର୍ ସିନେମା ସବୁ ଅଛି ଆଗକୁ ଆମର ଏ ବର୍ଷ ଏଣ୍ଡ ଆଡ଼କୁ ଗୋଟେ ହରର୍ ସିନେମା କରୁଛୁ ଦାହାନ ଆନାଉନ୍ସମେଣ୍ଟ ବି କରିଥିଲୁ ସେଇଟା ଆସୁଛି ଗ୍ୟାଙ୍ଗସ୍ ଅଫ୍ ବରହମପୁର ଗୋଟେ ବରହମପୁରକୁ ନେଇକି ଗୋଟେ ୱେବ୍ ସିରିଜ୍ଟେ କରୁଛୁ ସେଇଟା ଆସିବ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2 ଆସିବ ତାପରେ ତ୍ରିକନ୍ୟା ଗୋଟେ ସିନେମାଟେ କରିଥିଲୁ ସେଇଟା ବି ରିଲିଜ୍ ହେବ ତ ଏମିତି ଭଲ ଭଲ ଜିନିଷ ସବୁ ଲାଇନ୍ଡ ଅପ୍ ଅଛି ନିହାତି ଭାବେ ଗୋଟେ କଳାକାର ହିସାବରେ ଏନି ଟାଇପ୍ ଅଫ୍ ରେକଗ୍ନିସନ୍ ଆଉ ଆୱାର୍ଡ ନିହାତି ଭାବେ ଗୋଟେ କଳାକାର ହିସାବରେ ଏନି ଟାଇପ୍ ଅଫ୍ ରେକଗ୍ନିସନ୍ ଆଉ ଆୱାର୍ଡ ନିହାତି ଗୋଟେ ପ୍ରେରଣା ଦିଏ ଏଇଟା ନ୍ୟାସନାଲ୍ ଆୱାର୍ଡ ତ ଫିଲ୍ମ ପାଇଁ ଆଠୁ ବଡ଼ ଆଉ କିଛି ହେଇନପାରେ ଯେତେବେଳେ ଆମେ ସିନେମା ତିଆରି କରିଥିଲୁ ଏତେ ଭାବିନଥିଲୁ କି ସିନେମାଟା ଏତେ ଆଗକୁ ଯିବ ବୋଲି ଲୋକଙ୍କୁ ଭଲ ଲାଗୁ ଲୋକଙ୍କ ପାଇଁ ସିନେମାଟା କରିଥିଲୁ ଆଣ୍ଡ ଲୋକଙ୍କ ପାଖରେ ସିନେମାଟା ପହଞ୍ଚିଲା ଲୋକମାନେ ବହୁତ ଭଲ ପାଇବା ଦେଲେ ବ୍ୟବସାୟିକ ଦୃଷ୍ଟିକୋଣରୁ ସିନେମାଟା ବହୁତ ସଫଳ ହେଲା ଆଉ ସେପଟେ ଇଣ୍ଡିଆନ୍ ପାନୋରାମାରେ ବି ସିଲେକ୍ଟ ହେଇଥିଲା ଆଉ ଆଜି ନ୍ୟାସନାଲ୍ ଆୱାର୍ଡ ତ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଯାଇଛି ସୋ କେଉଁଠି ନା କେଉଁଠି ଉଭୟ ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ କିମ୍ବା ପୁରସ୍କାର ଦୃଷ୍ଟିକୋଣରୁ ହେଉ ସିନେମାଟା ଗୋଟେ ଭଲ ସିନେମାର ଡେଫିନେସନ୍ ଆମେ ପାଇପାରୁଛୁ ସାଧାରଣତଃ ବହୁତ ଜାଗାରେ ଏମିତି ହୁଏ କି କୁହାଯାଏ ଫେଷ୍ଟିଭାଲ୍ ସିନେମା ହେଇଗଲା ଏଇଟା କମର୍ସିଆଲ୍ ସିନେମା ହେଇଗଲା ଏଇଟା ଉଭୟ ସିନେମାକୁ ମାନେ ତା ଡେଫିନେସନ୍କୁ ସିଏ ବୁଝେଇଲା ତ କେଉଁଠି ନା ଗୋଟେ ପ୍ରତୀକ୍ଷା ଗୋଟେ ସେମିତି ସିନେମା ତ ଗୋଟେ ଭଲ ସିନେମା ସବୁବେଳେ ଭଲ ସିନେମା ତା ପାଇଁ ପୁରସ୍କାର ଯେତିକି ଇମ୍ପୋର୍ଟାଣ୍ଟ ତା ପାଇଁ ଲୋକଙ୍କ ଭଲ ରହିବା ସେତିକି ଇମ୍ପୋର୍ଟାଣ୍ଟ ତ ମୁଁ ବହୁତ ଖୁସି କି ଆମକୁ ଦୁଇଟା ଯାକ ମିଳିଛି।